ଜଣେ କି ଦୁଇଜଣ ନୁହନ୍ତି, ପୁରା 13 ଜଣ ପ୍ରାଣୀଙ୍କ କୁଟୁମ୍ବ। ଛୁଆ ପିଲାଙ୍କୁ ନେଇ ଏ ପରିବାର ରହୁଥିବା ଏ ଘରକୁ ଟିକେ ଦେଖନ୍ତୁ। ଝାଟି ମାଟି ସହ ଉପରେ ଖପର, ଘରେ ରହିଲେ ଦିନରେ ସୂର୍ଯ୍ୟ ଦେଖାଯାନ୍ତି ଆଉ ରାତିରେ ତାରା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତର ରସାନନ୍ଦ ମୁଣ୍ଡାଙ୍କ ପରିବାରର ଏ ହେଉଛି ଦୟନୀୟ ସ୍ଥିତି। ବିପଦ ସଙ୍କୁଳ ଅବସ୍ଥାରେ ରହୁଛନ୍ତି ପୁରା ପରିବାର। ଆମର ଘର ବି କଣ୍ଟା ଆସୁନି, ଆପ୍ଲାଏ କରୁଛୁ କାହିଁ ଆସୁଛି, କିଛି ଆସୁନି, ସରକାରରୁ ତ ଆମର କିଛି ମିଳୁନାହିଁ। ଖରା ବର୍ଷା ଶୀତ କାକରରେ ଭଙ୍ଗା ଘରେ ପୁଅ ବୋହୁ ନାତି ନାତୁଣୀଙ୍କ ସହ ରହୁଛନ୍ତି ରସାନନ୍ଦ ଓ ତାଙ୍କ ପତ୍ନୀ। ଏ ପରିବାର ପାଇଁ ସରକାରୀ ଯୋଜନା 7 ସପନ, ପର ଘରେ ମୂଲ ଲାଗିଲେ ଏମାନଙ୍କ ପେଟ ପୋଷେ। ପ୍ରଶାସନକୁ ବାରମ୍ବାର ଗୁହାରି କଲାପରେ ବି ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିପାରୁନି, ଆଉ ସରକାରୀ ସହାୟତା କହିଲେ ମାତ୍ର 15 କେଜି ଚାଉଳ। ଏଠି ଆମର ବାପାଙ୍କର କିଛି ସୁବିଧା ଆସିନି, ଯେଉଁ କଣ୍ଟାପାଡ଼ର ବହୁତ ଆବେଦନ କରିଛୁ ଆମେ ବି ବ୍ଲକରେ ବି କିଛି ବି ଆସିନି ଆମକୁ, ଆଉ ରେସନ ଚାଉଳ 3 ଜଣଙ୍କୁ ମିଳୁଛି ଆଉ ବାକି ବି ମିଳୁନାହାନ୍ତି। 13 ଜଣ ଆମର ପରିବାର ଆମେ ବହୁତ ବି ଆପ୍ଲାଏ ବି ବହୁତ କରିଥିଲୁ, କିଛି ବି ଆମର ସୁବିଧା ଆସିନି ଆଜକୁ ବି ସରକାର ସୁବିଧା। ଆମର ଘର ବି କିଛି ନାହିଁ, ପରିବାରରେ 13 ଜଣ ଅଛୁ, ଆଉ ବର୍ଷା ହେଲେ ଘରେ ପାଣି ପଶୁଛି, ପର ଘରେ ଯାଇକି ଶୋଇବାକୁ ପଡ଼ୁଛି, ଆଉ ଘରେ ବି ବହୁତ ଅସୁବିଧା ହେଉଛି, ଘରେ ରହିବି ପାରୁନୁ କି ସବୁବେଳେ ବର୍ଷା ହେଲେ ଆମେ ଘରେ ରହିପାରୁନୁ, କିଛି କରିପାରୁନୁ। ସରକାରକୁ 2-3 ଥର ଆବେଦନ କରିସାରିଲୁଣି ଘର, ରାସନ କାର୍ଡ଼ରେ ବି 3 ଜଣ ପଇସା ପାଉଛନ୍ତି ଆଉ କେହି ପାଉନାହାନ୍ତି, ତ ପଇସା ପତ୍ର ଅଭାବ ଯୋଗୁଁ ଛୁଆପିଲାକୁ ବି ପାଠ ପଢ଼େଇ ହେଉନି। ରସାନନ୍ଦ ମୁଣ୍ଡା ତାଙ୍କ ପରିବାର 13 ଜଣ ରହୁଛନ୍ତି, ମାନେ ମୌଳିକ ସୁବିଧା ବି ବଞ୍ଚିତ ହୋଇଛନ୍ତି, ଯାହାକି ଖାଦ୍ୟ ବସ୍ତ୍ର ବାସଗୃହ ସରକାର ଯୋଗାଇ ଦେବା କଥା ସେ ପାଇପାରୁନାହାନ୍ତି। ସରକାର ତ ବହୁତ ଯୋଜନା କରୁଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କଙ୍କଡ଼ା ବ୍ଲକରେ ଲୋକଙ୍କୁ ମିଳିପାରୁନି ଯୋଜନା ଗୁଡ଼ା, ବାଟ ବାଡ଼ା ହେଉଛି କ'ଣ ହେଉଛି ତାଙ୍କ ପାଖରେ ଉପଯୁକ୍ତ ଲୋକ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ଆଜି ବି ସେ ମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଯେଉଁଠି ମୁଣ୍ଡକୁ ଚାଳ ନାହିଁ ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର, ସେଠି ପିଲାଙ୍କ ପାଠ କଥା ପଚାରେ କିଏ? ରସାନନ୍ଦଙ୍କ ପରିବାର ତ ଭାତ ହାଣ୍ଡିରୁ ଗୋଟାଏ। ରାଜ୍ୟରେ ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିପାରୁନି। କେବେ ଗରିବଙ୍କୁ ସୁବିଧା ଯୋଗାଇବେ 25 ବର୍ଷର ଏ ସ୍ଥିର ବିଜେଡି ସରକାର, ତାହା ଏବେ ବଡ଼ ପ୍ରଶ୍ନ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।